ମୋ ନାଁ ଆଦର୍ଶ ମହାନ୍ତି। ମୁଁ ଆଞ୍ଚଳିକ ମହାବିଦ୍ୟାଳୟ ହାଟଡିର କଳା ବିଭାଗର ଛାତ୍ର ଅଟେ। ଆଜି ମୁଁ ଯେଉଁ ଏତେ ବଡ଼ ଶ୍ରେୟଟେ ଅର୍ଜନ କରିଛି, ତ ଏ ଶ୍ରେୟର ଅଧିକାରୀ ଏକା ମୁଁ ନୁହଁ, ବରଂ ଏହାର ଅଧିକାରୀ ମୋର ଏ ସାଇସ୍ ଇନଷ୍ଟିଚ୍ୟୁଟ୍ ଏବଂ ଏଥିରେ ମୋର ଭାଗ ରହିଛି ମୋର ପରିବାର ଲୋକଙ୍କର ଅଧିକାଂଶ ସପୋର୍ଟର। ତ ଏହି ଇନଷ୍ଟିଚ୍ୟୁଟ୍ର ମେରୁଦଣ୍ଡ ରୂପେ ଆମ ଦୀପୁ ସାର୍ ଦଣ୍ଡାୟମାନ, ଯିଏକି ପ୍ରତ୍ୟେକ ମାସ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଆଜି ଆମକୁ ଏ ସକ୍ଷମର ସିଡ଼ିରେ ଚଢ଼ିବାରେ ସହାୟତା ହୋଇଛି। ତାଙ୍କର ପ୍ରତ୍ୟେକ ମାସର ଟିକିନିକି ଖବର ରଖିବା, କେଉଁ ସାର୍ କେତେ ପାଠ ପଢ଼େଇଲେ କି ନାହିଁ, ପିଲାଟି କେତେ ବୁଝୁଛି, କେଉଁଥିରେ ତାର ୱିକ୍ ରହିଛି, ସାର୍ ସବୁ ପ୍ରକାର ସୁବିଧା ଯୋଗାଇ ଦେଇଛନ୍ତି। ଏବଂ ଆମର କ୍ଲାସ୍ ଟିଚର୍ ମାନେ ବି ବହୁତ କୋଅପରେଟିଭ୍। ସେ ପ୍ରତ୍ୟେକ କ୍ଷେତ୍ରରେ କେଉଁ ବିଷୟଟି ସରିଲା, କେଉଁଟା ରିଭିଜନ୍ ହେବ, କେଉଁ ବିଷୟରେ ପିଲାଟି ବୁଝିପାରୁନି, ସେଟାକୁ ଡବଲ୍ କାଟ ବଜେଇବା ପାଇଁ ମଧ୍ୟ ରାଜି ଥାନ୍ତି। ଏବଂ ମୋର ପରିବାର ଲୋକ ମଧ୍ୟ ବାରମ୍ବାର ସପୋର୍ଟ କରିଛନ୍ତି କି ତୁ ନିଶ୍ଚିତ କରିପାରିବୁ। ତ ଆଜି ସେଇମାନଙ୍କର ଏହି ସପୋର୍ଟ ବଳରେ ମୁଁ ଏତେ ବଡ଼ ସିଡ଼ିରେ ଚଢ଼ିପାରିଛି। ମୋ ନାଁ ସମ୍ପୂର୍ଣ୍ଣ ସାହୁ। ମୁଁ ଆଞ୍ଚଳିକ ମହାବିଦ୍ୟାଳୟ ହାଟଡି କଲେଜର ଛାତ୍ରୀ ଅଟେ। ମୁଁ 600ରୁ 522 ନମ୍ବର ଆଚିଭ୍ କରିଛି। ଏହାର ସଫଳତା ପାଇଁ ମୁଁ ମୋର ସାଇଶ୍ରୀ କୋଚିଂ ସେଣ୍ଟରର ଦୀପୁ ସାର୍ଙ୍କୁ ଏହାର ଶ୍ରେୟ ଅର୍ପଣ କରିଛି ଏବଂ ତାଙ୍କ ପାଇଁ ମୁଁ ଏତେ ଭଲ ଟିଚରମାନଙ୍କୁ ପାଇପାରିଲି, ଯେଉଁମାନେ କି ମୋର ସବୁ ସବଜେକ୍ଟରେ ଯେମିତି ଭଲ ମାର୍କ ଆଚିଭ୍ କରିବାରେ ବହୁତ ସାହାଯ୍ୟ କରିଛନ୍ତି ଏବଂ ମୋର କଲେଜର ଟିଚରମାନେ, ଏହା ସହ ମୋ ଫ୍ରେଣ୍ଡମାନେ ବି ମୋତେ ଏଥିପାଇଁ ବହୁତ ହେଲ୍ପ କରିଛନ୍ତି। ବହୁତ ୱିକ୍ ଥିଲା ପରେ ବି ମୁଁ ଇଂଲିଶରେ ଆଜି ବହୁତ ଭଲ ମାର୍କ ଆଚିଭ୍ କରିପାରିଛି ଏବଂ ମୋର ପରିବାର ପାଇଁ ମୁଁ ଆଜି ଏଇ ଇନଷ୍ଟିଚ୍ୟୁଟ୍କୁ ଆସିପାରିଲି। ଏହା ସହ ସାଇଶ୍ରୀ କୋଚିଂ ସେଣ୍ଟରକୁ ସମସ୍ତ ଛାତ୍ରୀମାନେ ଆସନ୍ତୁ ଏବଂ ଏହାର ସଫଳତା ଆଚିଭ୍ କରନ୍ତୁ, ଏତିକି କହି ମୁଁ ମୋର ଉତ୍ତର ରଖୁଛି। ସୁଶନ ନାୟକ, ଆମ ସାଇସ୍ କୋଚିଂର ନିର୍ଦ୍ଦେଶକ। ଆମ ଏଇ ସାଇସ୍ କୋଚିଂ ଆମର +2 ଆର୍ଟ୍ସ, +2 ସାଇନ୍ସ ଡିପାର୍ଟମେଣ୍ଟ ନେଇକି ଆମର କୋଚିଂ ଚାଲୁଛି। ଆଉ ଏଇ କୋଚିଂରେ ଆମର ବିରାଟ ସଫଳତା ଏ ବର୍ଷ ଆମେ ଲାଭ କରୁଛୁ, ଯେ କି ଆମର +2 ଆର୍ଟ୍ସରେ ଆମର 530 ନମ୍ବର ରଖିକି ହାଟଡି କଲେଜରେ ଆମର ଆଦର୍ଶ କୁମାର ମହାନ୍ତି ନାମକ ଆମ ଛାତ୍ର ଯିଏକି ଟପର ହେଇଛି କଲେଜରେ। ଆଉ +2 ସାଇନ୍ସରେ ଆମର ସୋନାଲି ଦାସ ନାମକ ଛାତ୍ରୀ ଜଣେ 515 ରଖି ଟପର ହେଇଛନ୍ତି। ଏଇ ମାର୍କ ସବୁ ସାର୍ମାନଙ୍କ ପରିଶ୍ରମ ଏବଂ ପିଲାମାନଙ୍କର ପରିଶ୍ରମ, ସବୁ ସମସ୍ତଙ୍କ ପରିଶ୍ରମ ମିଶିବା ଯୋଗୁଁ ଆମ ସାଇସ୍ ଆଜି ଭଲ ପୋଜିସନ୍ ରହିଛି ଏବଂ ଭଲ ରେଜଲ୍ଟ କରିଛି। ଏବଂ ଆର୍ଟ୍ସରେ ଆମର 16 ଜଣ ପିଲାରୁ ଆମର ନଅ ଜଣ ପିଲା ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ଆଉ ସାଇନ୍ସରେ ମଧ୍ୟ ସେ 16 ଜଣ ପିଲାରୁ 10 ଜଣ ପିଲା ମଧ୍ୟ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ତେଣୁ ସବୁ ପିଲାଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଭବିଷ୍ୟତରେ ଶୁଭକାମନା କରୁଛି। ନାଁ ଚିତ୍ରେଶ୍ୱରୀ ବେହେରା। ମୁଁ ଉପେନ୍ଦ୍ରନାଥ ସୌର କଲେଜରେ ପଢ଼ୁଥିଲି। ସାଇନ୍ସରୁ ମୁଁ ମୋର ସମର କୋର୍ସ ଷ୍ଟାର୍ଟ କରିଥିଲି ଆଉ ମୋ ସାଇନ୍ସର ଯାତ୍ରା ଆରମ୍ଭ ହୋଇଥିଲା ଏଇ ସାଇନ୍ସରୁ। ଏଇ ସାଇନ୍ସକୁ ମୁଁ ସେତେବେଳେ ବି ମନେ ରଖିଥିଲି, ଏବେ ବି ମନେ ରଖିଛି, ସାରା ଜୀବନ ପାଇଁ ବି ମନେ ରଖିବି। ଆଉ ମୁଁ ଦୀପୁ ସାର୍ଙ୍କ ପାଖରେ, ସାର୍ ମୋତେ ବହୁତ ମୋଟିଭେଟ୍ କରିଛନ୍ତି। ବିଶେଷ କରି ମୋତେ ଫିଜିକ୍ସ ସାର୍, ଆମ କେଶବ ପଣ୍ଡା ସାର୍ ବହୁତ ମୋଟିଭେଟ୍ କରିଛନ୍ତି। ଆଗକୁ +3 କରିବି, ନହେଲେ ବିଟେକ୍ କରିବି ବୋଲି ଭାବୁଛି। ଆଉ ମୁଁ 515 ରଖିଛି। ସାଇନ୍ସ ଷ୍ଟ୍ରିମ୍ ହେଉଛି ମୋର। ଆଉ ହାଟଡ଼ି ହାଟଡ଼ି ଆଞ୍ଚଳିକ ମହାବିଦ୍ୟାଳୟ ସ୍କୁଲରେ ମୁଁ ପଢ଼ୁଛି। ସାଇନ୍ସ ଯୋଗୁଁ ହିଁ ମୁଁ ଏତିକି ମାର୍କ ରଖିଛି। ଆଉ ମୋର ସାଇନ୍ସରେ ସହଯୋଗ, ଅବଦାନ ଅଛି ଦୀପୁ ସାର୍ଙ୍କର ଆଉ ଆମ ଟିଚରମାନଙ୍କର ବହୁତ ଅବଦାନ ଯୋଗୁଁ ଆମେ ଆଜି ଏତିକି ମାର୍କ ମଧ୍ୟ ରଖିପାରିଛୁ। ଆଗକୁ କଣ କରିବେ? ମୋର ଫାର୍ମାସି କରିବାରେ ଟିକେ ସ୍ୱପ୍ନ ଅଛି ମୋର। ମାନେ ମେଡ଼ିକାଲ ପ୍ରତି ମୋର ଟିକେ ସ୍ୱପ୍ନ ଅଛି, ସେଥିପାଇଁ ଫାର୍ମାସି କରିବା ପାଇଁ ଯାଉଛି।